ବାଲିକୁଦା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଆଜି ଅନୁଷ୍ଠିତ ହୋଇଯାଇଛି ତୃତୀୟ ସାଧାରଣ ବୈଠକ। ଏଥିରେ 30 ପଞ୍ଚାୟତର ସରପଞ୍ଚ ସଭ୍ୟମାନେ ଯୋଗ ଦେଇଥିଲେ। କିନ୍ତୁ ଏହି ବୈଠକରେ ସାମ୍ବାଦିକମାନଙ୍କୁ ବାହାରେ ରହିବାକୁ ସିଧା ପରାମର୍ଶ ଦିଆଯାଇଥିଲା। ଯାହାଫଳରେ ପରାମର୍ଶ ଦିଆଯିବା ପରେ ବିଡ଼ିଓ ସାମ୍ବାଦିକମାନଙ୍କ ବୁମ୍ ଠେଲିବା ଘଟଣା ଆଜି ବୈଠକକୁ ଏକ ପ୍ରକାର ସରଗରମ କରିଦେଇଥିଲା। ଯାହାଫଳରେ ସାମ୍ବାଦିକମାନେ ଘଣ୍ଟା ଧରି ବାହାରେ ଠିଆ ହୋଇ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଏବଂ ଉପସ୍ଥିତ ଥିବା ସରପଞ୍ଚ ଓ ସଭ୍ୟମାନଙ୍କର ପ୍ରତିକ୍ରିୟା ଆଣିବା ପାଇଁ ଦୀର୍ଘ 3.5 ଯାଏ ଭୋକ ଉପାସରେ ପଡ଼ି ରହିବା ଏକ ସଭାକୁ ସରଗରମ କରିଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଏହି ବିଷୟରେ ସାମ୍ବାଦିକ ବନ୍ଧୁମାନେ ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କ ପ୍ରତିକ୍ରିୟା ନେଇଥିଲା ବେଳେ ସଭ୍ୟ ଓ ସରପଞ୍ଚମାନଙ୍କର ପ୍ରତିକ୍ରିୟା ନେଇଥିବା ଦେଖିବାକୁ ମିଳିଛି। ଆସନ୍ତୁ ସେ ବାବଦରେ ଏମାନଙ୍କର ମତ କ'ଣ ରହିଛି ଆଉ ସାମ୍ବାଦିକଙ୍କୁ କ'ଣ ପାଇଁ ସଭା ଭିତରକୁ ଛଡ଼ାଗଲାନି ସେ ବିଷୟରେ ଆମେ ଜାଣିବା। मोर जी ज्ञान मुझे आपको गोटे अनुरोध रखुच्छे आप सब मन किसी भावतु नहीं ये आम गोटे निहाती भाव में गोटे अच्छी गोटे मुझे जानी गोटे रूल रेगुलेसन भितर समस्त आम चलीचे मुझे देखी मुझे सब समिति मीटिंग जाऊँगी डीआरडी मीटिंग जाऊँगी आम भी विधानसभा भी आम बसु से जिते चली थाए सभागृह से मैंने गणमाध्यम प्रतिनिधि फटो उठे बाहर को चली जाती आपे चली जाती तेणु ये सीरीयसली नहीं देखो आम आपंकर चतुर्थ स्तंभ आपण साहाଯ୍ୟରେ आमर यही अंचल डेभलपमेंट आम आमर विकास केमी हम आपण सहयोग आम निश्चित भाव में लड़ू तेणु आपण ये छोट कथा को मन में न धरिक निश्चित भाव में जानवे आप पचारि आप सब प्रतिनिधि आमको पचारना आमको पचारे आम आपको जन आप जदि सपक्ष विपक्ष आम सब निरपेक्ष भाव समस्त काम करने से मेन्टालीटी आम आसीचु तेणु सपक्ष विपक्ष पड़नी अन्य पारे पाइप नहीं पारे ये सब दलर दलीय मेम्बर मैंने शुणु सरकार नियम कौन अच्छी न अच्छी लिखित भाव में मुझे तो सेमती किसी कहीपरि कितु सब यहाँ गोटे आम प्रोटोकल चली आसी मुझे जानी मुझे आम सब विधायिका थी आम संविधान आकार चली केते गुड़ा नियम कानून अच्छी नियम कानून अच्छी मैडम आज बैठक में कौन सब आलोचना है? शुणु आमर ये बहुत उन्नतिमूलक आलोचना बहुत भल भाव में मुझे सब देखी आसी लोकंर केमी स्वार्थ रक्षा हो पार लोक केमी सुविधा पाइपर आम मौलिक सुविधा आम सब कही जो लास्ट पर्सन लोकटी जो जापना आम अपहंच जगह आम आग जावा सब लोकंर कथा आम समस्या आगे बुझा आज देखो कृषि विभाग शिक्षा विभाग पानी जल समस्या आज आम पीडीएस सिस्टम आज भत्ता उपर सब विषय पुंखानुभावे ए टू जेड सब आलोचना है जहाँ विवरणी था सब आलोचना है समस्त आम साटिस्फैक्टरी उत्तर पाई से सब मौलिक समस्या सुविधा केमी आम सब प्रकार व्यवस्था आम भी कहीचु आपण मैंने किसी भरवाली न कहीं लिखित आकार में दिखाँ लिखित आकार में दिखाँ आप काम न हो नेक्स्ट मीटिंग आमको पीसी कथा मुझे आपण मनोरंजन अधिकारी आपण के साइड देबेन सर आपण तो कहलो ना आपण बूम काय हमर भाईटा आपण बूम पेंशन करबे प्रथम बालिकुदा लोक तापर किए सांबादिक किए ब्लॉक चेयरमैन किए आम समस्त जो कर्तव्य आम जो कर्तव्य
ପଞ୍ଚାୟତ ସମିତି ସଭ୍ୟ ବରାବର କାମ କରୁଛି। ଆଚ୍ଛା ଆଜି ଯେଉଁ ତୃତୀୟ ବୈଠକ ହେଉଥିଲା ପଞ୍ଚାୟତ ସମିତିର ଏଥିରେ ଗଣମାଧ୍ୟମକୁ ଅଧ୍ୟକ୍ଷ ମନା କରିଥିଲେ ଯେ ପଞ୍ଚାୟତ ସମିତି ବୈଠକରେ ଆପଣମାନେ ରହିପାରିବେନି ଏ ବାବଦରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ସେ ତ ହେଉଛି ଡାଇରେକ୍ଟ କହିଲେ ଯେ ଗଣମାଧ୍ୟମ ବାଲା ପଞ୍ଚାୟତ ସମିତି ହଲ୍ରେ ରହିପାରିବେ। ଆମେ ଫଟୋ ଉଠେଇ ଯାଉ ସବୁ ପଳାଉ ଉଚିତ ନା ଗଣମାଧ୍ୟମ ତ ଯାଉଛନ୍ତି ଆସେମ୍ବଲି ଭିତରକୁ ଯାଉଛନ୍ତି ପାର୍ଲାମେଣ୍ଟ ଭିତରକୁ ଯାଉଛନ୍ତି ତ ସେମାନେ ଯିବା ପାଇଁ ଅଧିକାର ଅଛି ସେମାନେ ଯିବେ। ଦ୍ୱିତୀୟ ତାଙ୍କୁ ପ୍ରଶ୍ନ ମାନେ ହେଉଛି ଆପଣଙ୍କୁ ଯେ ଆଜି ବୈଠକରେ କ'ଣ ଆଲୋଚନା ହେଲା କେଉଁ ଆଲୋଚନା ସକାଶେ ସଭ୍ୟମାନେ ଉଠି ପଡ଼ିଆସୁଛନ୍ତି? ଆଜି ବୈଠକ ଆରମ୍ଭରେ ପ୍ରଥମ ବୈଠକରେ ଦ୍ୱିତୀୟ ସାଧାରଣ ବୈଠକରେ ଯାହା ଆଲୋଚନା ହେଇଥିଲା ସେ ରେଜୁଲେସନରେ ସ୍ଥାନ ପାଇନି। ତାଙ୍କ ମନ ଇଚ୍ଛା ସେ ରେଜୁଲେସନରେ ଯାହା କରିଛନ୍ତି ତାକୁ ବିରୋଧ କରିକି ଷ୍ଟାଣ୍ଡିଂ କମିଟି ଆଲୋଚନା ହେଇନି। ସେ ଷ୍ଟାଣ୍ଡିଂ କମିଟି ମନ ଇଚ୍ଛା କରିଦେଇଛନ୍ତି। ଯେକୌଣସି ଜିନିଷ ଆଲୋଚନା ହେଇଥିଲା ସେ ରେଜୁଲେସନରେ ସ୍ଥାନ ପାଇନି। ତାଙ୍କ ମନକୁ ଯୋଡ଼ିଛନ୍ତି। ସେଥିପାଇଁ ଆମେ ସବୁ ଉଠିକି ଆମେ ଚାହୁଁଛୁ ଆମ ଷ୍ଟାଣ୍ଡିଂ କମିଟି ବନ୍ଦ କରିବା ପାଇଁ ଆଜି ରେଜୁଲେସନ୍ କରିଛୁ। ବନ୍ଦ କରିଦେବାକୁ ତାଙ୍କ କଣ୍ଠରୋଧ କରିବାକୁ ଚାହୁଁଛନ୍ତି ସେଗୁଡ଼ା ଠିକ୍ ନୁହେଁ। ଗୋଟେ ଲୋକ PRI ମେମ୍ବର କହିବାକୁ ଚାହୁଁଛି ତା ପଞ୍ଚାୟତର ସମସ୍ୟା ବିଷୟରେ ତାକୁ ଆମେ ଶୁଣିବା ଦରକାର। ଶୁଣିଲା ପରେ ତ ତା ହାଲ କରିବା। ଆଉ ଆମେ ଯଦି କହିବା ନାଇଁ ଆମେ ଯେଉଁଟା କରୁ ସେଇଟା ଠିକ୍ ଆମେ ଯାହା କରୁଛୁ ଆରେ ଆମେ କମ୍ସେ କମ୍ ଆମ କଥା ଶୁଣିବାକୁ ଚେଷ୍ଟା କର। ଗୋଟେ ଲୋକ PRI ମେମ୍ବର ଲେଡ଼ିଜ୍ ମାନେ ଅଛନ୍ତି ତାଙ୍କ ସ୍ୱାମୀମାନେ ଆଜିକାଲି ତ ସମସ୍ତେ ତା ହିସାବରେ କିଏ ଗୋଟେ ହରିଜନ ସିଟ୍ ପଡ଼ିଛି କିଏ ଗୋଟେ ଲେଡ଼ିଜ୍ ସିଟ୍ ପଡ଼ିଛି ସେ ଥର ନାହିଁ ତା ସ୍ୱାମୀ ଯଦି ବୁଝୁଥିବ କି ଦାୟିତ୍ୱ ନେଇଥିବ କିଛିଟା ତ ତାଠୁ ସେ ଜାଣିନଥିବ ତାକୁ ଆମେ ଜଣେଇବାକୁ ଚେଷ୍ଟା କରିବା। ସେ ଆସ୍ତେ ଆପଣ ଭାବୁଛନ୍ତି କି ଦଳୀୟର ଚାପ ଅନୁସାରେ ମାନେ ଆମର ସରପଞ୍ଚ ସମିତି ସଭ୍ୟମାନେ ଯେଉଁମାନେ ପ୍ରତିବାଦ କରୁଥିଲେ ତାଙ୍କ କଣ୍ଠରୋଧ କରାଗଲା? ଆରେ ଦଳୀୟ ହିସାବରେ ମୁଁ ବ୍ୟକ୍ତିଗତ ଭାବିବି ସେମାନେ ଯିଏ ଯେଉଁ ସେ ଦଳର ବିଲଙ୍ଗ କିଛି କିଛି ମାତ୍ରାରେ ଅଛନ୍ତି ସେମାନେ ତାଙ୍କ ଦୁଃଖଟା ଅଧିକ ଦୁଃଖରେ ଅଛନ୍ତି କିନ୍ତୁ କହିପାରୁନାହାନ୍ତି। ପରେ ଆମ ସାଙ୍ଗରେ କଥା ହେଉଛନ୍ତି ଯେମିତି ଅସୁବିଧା ହେଉଛି ସମସ୍ୟା ହେଉଛି ଆମେ ତାଙ୍କ ପାଇଁ ବି ବହୁ ଜିନିଷ ସମସ୍ୟା ଭିତରେ ମୁଁ ବି ପଞ୍ଚାୟତ ସମିତି ଗୋଟାଏ ସରପଞ୍ଚ ଚାହିଁଲେ 30 ପଞ୍ଚାୟତ ଉପରେ ବି ସେ କହିପାରିବ ଅଧିକାର ଅଛି। ଗୋଟେ MLA ଯେମିତି ବିଧାୟକ ଗୋଟାଏ 137 ନିର୍ବାଚନ ମଣ୍ଡଳୀ ଉପରେ ସେ ବି ଫୋକସ୍ ଦେଇପାରୁଛି ସେମିତି ସରପଞ୍ଚର ଅଧିକାର ଅଛି। ସେ ସବୁ ପଞ୍ଚାୟତ ଉପରେ ଅସୁବିଧା ସୁବିଧା ଲୋକ ଆମକୁ ଜଣାଉଛନ୍ତି ଆମେ କହିପାରିବୁ। ଗୋଟେ ଲୋକ ଅସୁବିଧା ଭିତରେ ଅଛି ସରପଞ୍ଚ କହିପାରୁନି ଗୋଟେ ଲେଡ଼ିଜ୍ ଅଛି ଆମକୁ ଦିଆଗଲା ନାଇଁ କି କହିବାକୁ ଚେଷ୍ଟା କରିବାକୁ ମୋତେ ବନ୍ଦ କରାଗଲା। ମୁଁ ସେଥିପାଇଁ ବାଧ୍ୟ ହୋଇ ଉଠିକି ରିଜିଡ଼ି ହେଇ ଉଠିକି ଆଉଥିଲି। ମୋତେ ଫେର୍ ମାନେ ଭାଇମାନେ ଗଞ୍ଜାମ ଦେଇ ମୋତେ ଅଟକେଇଲେ ଏବଂ ସମସ୍ତଙ୍କୁ ମୁଁ ଶେଷରେ ଆମେ ବି ସଜେସନ୍ ଦେଇଛୁ ଏଣିକି ଯଦି ପଞ୍ଚାୟତ ସମିତି ସମସ୍ତଙ୍କୁ ନେଇ ଚାଲିବ। କ'ଣ ଭାବୁଛନ୍ତି ଏ ବୈଠକଟା ପିହୁଳିକା ମାତ୍ର କି? ମୁଁ ଭାବୁଛି ପିହୁଳିକା ମାତ୍ର ସିଏ ଯେ ଏଇଟାକୁ ଭାବିକି କରୁଥିବେ ଏସବୁ ସମସ୍ୟା ଭିତରେ କରୁଥିବେ ସିଏ ଆଗକୁ ହଇରାଣ ହେବେ। ଏଇଟା ଗୋଟେ ମନ୍ଦିର ଏଇଟା ସମସ୍ତଙ୍କୁ ନେଇ ଚାଲିବା ଦରକାର ମୋର ବ୍ୟକ୍ତିଗତ ମତ। ତେଣୁ ସମସ୍ତଙ୍କୁ ନେଇ ଚାଲିବା ଦରକାର ତାହେଲେ ଉନ୍ନତି ହେବ ଲୋକଙ୍କର ଉନ୍ନତି ହେବ ବ୍ଲକର ଉନ୍ନତି ହେବ। ଆମେ ଯେଉଁ ଲକ୍ଷ୍ୟ ନେଇ ଲୋକମାନେ ଆମକୁ ଭୋଟ ଦେଇଛନ୍ତି ଯିଏ ବି ଦାୟିତ୍ୱ ଭିତରେ ଅଛନ୍ତି ତାଙ୍କୁ ବି ଲୋକ ଆଶା କରୁଛନ୍ତି ସମସ୍ତଙ୍କୁ ନେଇ ଚାଲିବା। ଆପଣ କେତେ ଖୁସି ଅଛନ୍ତି ଏ ବୈଠକରେ? ଆପଣ କେତେ ଖୁସି ଅଛନ୍ତି ଏ ବୈଠକରେ? ମୁଁ ଖୁସି ଆଉ ଦୁଃଖ କଲେ ଲାଭ କ'ଣ? ଆମେ ଖୁସି ଆଉ ଦୁଃଖର ଆମ ନାହିଁ। ଆମେ ଯାହା ବି ହେବ ଲୋକଙ୍କ ପାଇଁ ମୁଦ୍ଦା ଉଠେଇବାକୁ ଆସିଛୁ ତାକୁ ଉଠେଇବୁ। ସେ ଦୁଃଖ ଲାଗୁ ଖୁସି ଲାଗୁ ଦୁଃଖ ଲାଗିବ ସେ ଉପରଆଳ ଦେଖୁଛି ଆପଣମାନଙ୍କ ମାଧ୍ୟମରେ ସବୁ ବୁଝିପାରିବେ ଲୋକ କିଛି ଅସୁବିଧା ନାହିଁ।